ମୁଁ ଅଛି ଏବେ ଝାରସୁଗୁଡ଼ାରେ। ଏଠି ଗୋଟେ ନୂଆ ପ୍ରକାର ଜିନିଷ ଦେଖିଲି ଯେଉଁଟାକି ଆପଣଙ୍କୁ ଦେଖୁଛି, ତ ଏମିତି ଝାଡ଼ୁ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଝାଡ଼ୁ ଦେଖୁଛି। ଆଉ ଏଇଟା ଝାରସୁଗୁଡ଼ା ଏଠି ସବୁ ଜାଗାରେ ଦେଖିବାକୁ ମିଳୁଛି, ଗାଁ ଠାରୁ ସହର ଯାଏଁ ସବୁ ଜାଗାରେ ଏଇଟା ମିଳୁଛି। ତ ଏଇ ଝାଡ଼ୁଟା ତିଆରି କରାହେଉଛି କେଉଁଥି ନା, ଆପଣ ଯେତେ ଫିଲ୍ଡରେ ଦେଖିଥିବେ ତ ଏମିତିଆ ଘାସ ଥିବ, ତ ସେ ଘାସକୁ ପୁରୀ ତ ଏଇଟାକୁ ଅଗରଝଟିଆ କହନ୍ତି, କିନ୍ତୁ ଏଠି କ'ଣ ଯଦି ଅଲଗା ନାଁ କହୁଥିବେ। ତ ଏଇ ଘାସଟାକୁ ଶୁଖିଲା ପରେ ଶୀଘ୍ର ଏମିତି ବୁଣା ବୁଣା ଟାଇପ୍ର କରାହେଇକି ଏଇଟାକୁ ଗୋଲ କରାହେଇକି ଝାଡ଼ୁ କରାଯାଉଛି, ଆଉ ଏଇଟା ଏଠି ବହୁ ମାତ୍ରାରେ ମିଳୁଛି। ତ ମୁଁ ଏଠି ମାର୍କେଟରେ ଗୋଟେ ଜାଗା ପଚାରିଥିଲି, ତ ସେଠି 60 ଟଙ୍କା କହୁଥିଲା, ତ କେଉଁଠି ମେ ବି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ରେଟ୍ରେ ବିକା ହେଉଥିବ। ଆମ ଘର ହେଉଛି ପୁରୀ, ତ ପୁରୀ ପଟେ କ'ଣ ହୁଏ ନା, ନଡ଼ିଆ ଗଛ ଯେଉଁ ବରଡ଼ା ଥାଏ, ସେ ବରଡ଼ାରୁ କରାଯାଏ ଖଡ଼ିକା, ଆଉ ସେଇ ଖଡ଼ିକାରୁ ପହଁରା ମୁଠା କରାଯାଏ, ସେ ମାନେ ଏଠାରେ ଅଗଣା ଫଣା ଓଳିବା ପାଇଁ କରାଯାଏ, ଆଉ ଏଠା ବି ବହୁତ ଦିନ ଯାଏ, ଲାଷ୍ଟିଂ କରେ ଅଧିକ। କିନ୍ତୁ ଏଇ ପହଁରା ଯେଉଁ ଖଡ଼ିକା ମୁଠା ପହଁରା ଏଠି ମିଳୁଛି ଦେଖିବାକୁ, ମୁଁ ପାଇଲି ଗୋଟେ ଗୋଟେ ଜାଗାରେ ଦେଖିବାକୁ ମିଳୁଛି, କିନ୍ତୁ ପ୍ରଚୁର ମାତ୍ରାରେ ନୁହଁ। ଆଉ ଏଠି ଅଲଗା ଆଉ ଗୋଟେ ଜିନିଷ ମୁଁ ମୋତେ ବିଲକୁଲ ଦେଖିବାକୁ ପାଇନାହିଁ, ସେଇଟା ହେଉଛି କି ଯେବେଠୁ ମୁଁ ଆସିଲିଣି ଆଉ ଏଠି ଗୋଟେ ନଡ଼ିଆ ଗଛ ବି ଦେଖିବନି। ତ